ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ ରାତି 2ଟା। ବର୍ତ୍ତମାନ ଯାଆଁଳା ଗାଡ଼ି ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ ମଧ୍ୟ ଯାଆଁଳ ନେବା ପାଇଁ ଆସିଯାଇଛୁ ବର୍ତ୍ତମାନ ଗାଡ଼ି ପାଖକୁ, ଏବଂ ଯାଆଁଳ ନେଇ ବର୍ତ୍ତମାନ ଆମେ ପୋଖରୀରେ ପକେଇବୁ। ଟ୍ରାକ୍ଟରରେ ବର୍ତ୍ତମାନ ଯାଆଁଳ ଯିବ। ଦେଖନ୍ତୁ, ସେପଟରେ ଲୋଡ଼ ଚାଲିଛି, ଗଣା ହେଇକି ମଧ୍ୟ ଦିଆହେଉଛି ଜଣକୁ। ୟା ପରେ ଆମେ ଗାଡ଼ି ଲଗେଇମୁ ଏବଂ ଆମେ ମଧ୍ୟ ନେବୁ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରିବେ ଏବଂ ଖାସ୍ କରି ସବସ୍କ୍ରାଇବର କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ବଜାଇ ଦେବେ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ସବୁ ପ୍ରଥମେ ଆପଣ ହିଁ ଦେଖିପାରିବେ। ଏବଂ ତା ସହିତ ଲାଇକ୍ କରିବେ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଦେଖନ୍ତୁ, ଯାଆଁଳ ଲୋଡ଼ ଚାଲିଛି ପୋଖରୀ ପାଖରେ। ବର୍ତ୍ତମାନ ସେପଟରେ ଏରିଏଟର ମଧ୍ୟ ଚାଲୁଛି। ବର୍ତ୍ତମାନ ଯାଆଁଳ ଗଲେ ପୋଖରୀରେ ବର୍ତ୍ତମାନ ଅକ୍ସିଜେନ୍ ପଡ଼ିବ, ଏବଂ ଅକ୍ସିଜେନ୍ ପଡ଼ିଲା ପରେ ତାପରେ ଯାଆଁଳ ସବୁ ଖୋଲା ହେଇକି ପୋଖରୀରେ ହିଁ ପଡ଼ିବ। ବର୍ତ୍ତମାନ ଗାଡ଼ି ସବୁ ଦେଖନ୍ତୁ କିଭଳି ଭାବରେ ଲାଇନ୍ ହେଇକି ଠିଆ ହେଇଛି। ବଡ଼ ଗାଡ଼ିରେ ଯେହେତୁ ଯାଆଁଳ ଆସିଛି, ପାଖାପାଖି 20-25 ଲକ୍ଷ ଯାଆଁଳ ଆସିଛି ଏ ଗାଡ଼ିରେ। ଆମେ 8,50,000 ଯାଆଁଳ ନେବୁ। ଦେଖନ୍ତୁ, ଇଏ ହେଉଛି ଯାଆଁଳ। ଦେଖନ୍ତୁ, ଯାହା ଜଣାପଡ଼ୁଛି ଛୋଟ ପିଏଲ୍ ଯାଆଁଳ, କାହିଁକିନା ଛୋଟ ପିଏଲ୍ ଯାଆଁଳ ବି ଭଲ ନାଗନ୍ତି, କାହିଁକିନା ପାଣିର ସାଲିଆନ ନେଇକି ହିଁ ଯାଆଁଳ ନାଗିଥାନ୍ତି। ଯେହେତୁ ସାଲିଆନ ଏବେ 16 ପଏଣ୍ଟ ଅଛି, ତେଣୁକରି ସେଇ ହିସାବରୁ ହିଁ ଯାଆଁଳ ଆସିଛି। ବର୍ତ୍ତମାନ ଆମର ଲୋଡ଼ିଂ ମଧ୍ୟ ଆମର ବର୍ତ୍ତମାନ ଚାଲିଲାଣି। ସେପଟରେ ଆମର ଯାଆଁଳ ଗଣା ହେଇକି ବର୍ତ୍ତମାନ ଦିଆଯାଉଛି, କାହିଁକିନା ଗୋଟେ ବେଲୁନରେ 1500 ଯାଆଁଳ ରହୁଛି। ସେଇ ହିସାବରୁ ଆମର 8,50,000 ଯାଆଁଳ ଦେବେ। ଦେଖନ୍ତୁ, ବର୍ତ୍ତମାନ ଯାଆଁଳ ଅଲରେଡ଼ି ଦେଖନ୍ତୁ ପୋଖରୀ ପାଖରେ ବର୍ତ୍ତମାନ ପଡ଼ିଯାଇଛି, ଯେଉଁଠି ଆମର ଆଡ଼ା ଦିଆଯାଇଥିଲା। ବର୍ତ୍ତମାନ ସେଠି ଦେଖନ୍ତୁ, ଯାଆଁଳ ଆସି ବର୍ତ୍ତମାନ ସବୁ ପୋଖରୀ ପାଖରେ ଭାଗ ହେଇକି ବର୍ତ୍ତମାନ ଦିଆସାରିଛି। ଇଏ 1 ନମ୍ବର ପୋଖରୀ, ଏଠି 2,30,000 ଯାଆଁଳ ପଡ଼ିବ। ସେଇ ହିସାବରୁ ବେଲୁନ ଗଣା ହେଇକି ପକାଯାଇଛି। ଦେଖନ୍ତୁ କିଭଳି ଭାବରେ ବେଲୁନ, ଏ ବେଲୁନରେ ଗୋଟେ ବେଲୁନରେ 1500 ଲେଖା। ଏପଟରେ ଆମର ଏରିଏଟର ମଧ୍ୟ ରାତିରୁ ଚାଲିଛି, କାହିଁକିନା ଅକ୍ସିଜେନ୍ ସଫିସିଏଣ୍ଟ ହିଁ ଯାଆଁଳ ପଡ଼ିଲା ବେଳେ ଅକ୍ସିଜେନ୍ ସଫିସିଏଣ୍ଟ ହିଁ ଆବଶ୍ୟକ ପଡ଼େ। ତେଣୁକରି ବର୍ତ୍ତମାନ ଅକ୍ସିଜେନ୍ ମଧ୍ୟ ମରା ସରିଛି। ସକାଳୁ ସକାଳୁ ଭୋରୁ ଭୋରୁ ମରା ସରିଛି। ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଯାଆଁଳ ଆମେ ଖୋଲିକି ଢାଳିଦେବା, ଏବଂ ଯାଆଁଳ ଢାଳି ସାରିଲା ପରେ ତାପରେ ଆଜିଠାରୁ ହିଁ, ଆଜି ସନ୍ଧ୍ୟା ଠାରୁ ହିଁ ଫିଡ଼ି ପକା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବରେ ଏରିଏଟର ମଧ୍ୟ ଚାଲୁ ରହିଛି। ବର୍ତ୍ତମାନ ଯାଆଁଳ ଛଡ଼ା ସରିଲା ପରେ ଏରିଏଟର ବନ୍ଦ କରାହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଯାଆଁଳକୁ ବାଲ୍ଟିରେ, ଗୋଟେ ବେଲୁନ ବାଲ୍ଟିରେ ଢାଳିଥିଲୁ ପାଣି ଦେଇକି, ଦେଖନ୍ତୁ ଯାଆଁଳ କିଭଳି ଭାବରେ ସାଇଜ୍। ଦେଖନ୍ତୁ, ଭାରି ଛୋଟ ପିଏଲ୍ ଯାଆଁଳ, କାହିଁକିନା ଛୋଟ ପିଏଲ୍ ଯାଆଁଳ ହିଁ ଭଲ ବି ଲାଗନ୍ତି। ଦେଖନ୍ତୁ କିଭଳି ଭାବରେ ଇଏ ହେଉଛି ସେଇ ଯାଆଁଳ, ଯେଉଁ ଯାଆଁଳ ଆମେ ଆମ ପୋଖରୀ ପାଖରେ ଛାଡ଼ିଛୁ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଖାସ୍ କରି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ, ଖାସ୍ କରି ସବସ୍କ୍ରାଇବର କରିବେ। ଦେଖନ୍ତୁ କିଭଳି ଭାବରେ ଯାଆଁଳ ବର୍ତ୍ତମାନ, ଦେଖନ୍ତୁ ପୁରା ବିନ୍ଦି ବିନ୍ଦି ଯାଆଁଳ, ଆଖି ଚୂଳ ବୋଲି ଯାଆଁଳ। କିଛି ଦେଖନ୍ତୁ ତଳେ ମଧ୍ୟ ବସିଛନ୍ତି, କିଛି ଉପରକୁ ଉଠିଛନ୍ତି। ତା ଦେହରେ ମଧ୍ୟ ଅକ୍ସିଜେନ୍ 2ଟା ପକାଯାଇଛି, କାହିଁକିନା ଗୋଟେ ବାଲ୍ଟି ଭିତରେ 1500 ଯାଆଁଳ ରହିଛନ୍ତି, ତେଣୁକରି ଅକ୍ସିଜେନ୍ ସଫିସିଏଣ୍ଟ ପାଇବା ଦରକାର। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଇଏ ହେଲା ଯାଆଁଳ, ଯାଇକି ପୋଖରୀ ପାଖରେ ବର୍ତ୍ତମାନ ଛଡ଼ାଯିବ। ପୋଖରୀରେ ଛଡ଼ାଯିବ ଏବଂ ଛଡ଼ା ସରିଲା ପରେ ତାର ଫିଡ଼ି ମଧ୍ୟ ପଡ଼ିଯିବ, ସନ୍ଧ୍ୟା ବେଳକୁ ପଡ଼ିବ ଏବଂ ତାଠୁ କାଲିଠୁ ହିଁ ରେଗୁଲାର ଫିଡ଼ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ନେଟ୍ରେ ଟିକେ ଛାଙ୍କିକି ଦେଖିଲୁ ପାଖରୁ କିଭଳି ଭାବରେ ଦେଖାଯାଉଛି। ଦେଖନ୍ତୁ, ପୁରା ବିନ୍ଦି ବିନ୍ଦି ଯାଆଁଳ। ଇଏ ହେଉଛି ଯାଆଁଳ, ଆମର ପୋଖରୀରେ ପଡ଼ିବ ଏବଂ ସୂତା ମଧ୍ୟ ଆସିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ସୂତା ଟଣାଯିବ ପୋଖରୀରେ, କାହିଁକିନା ପାଣି କୁଆଙ୍କ ପାଇଁ। ପାଣି କୁଆ ନହେଲେ ସବୁ ଯାଆଁଳ ଖାଇଯିବେ, ତେଣୁକରି ପାଣି କୁଆଙ୍କ ପାଇଁ ସୂତା ବନ୍ଧା ଯାଏ। ଏବଂ ଯେହେତୁ 5-6 ଦିନ ପରେ ହିଁ ପାଣି କୁଆ ଆସିବେ, କାହିଁକିନା ଏବେ ଛୋଟ ଛୋଟ ଯାଆଁଳ, ଟିକେ ବଢ଼ିଗଲା ପରେ ପାଣିକୁଆ ଆସିବେ। ବର୍ତ୍ତମାନ ଏଇ ସୂତା ବନ୍ଧାଯିବ, ଯାହାଫଳରେ କି ପାଣିକୁଆ ଆଉ ଆସିବେନି, ଦେଖିକି ହିଁ ପଳାଇବେ। ସିଏ ଭାବିବେ ଆମ ପାଇଁ ଜାଲ ବିଛା ଯାଇଛି, ତେଣୁକରି ସେମାନେ ଆଉ ପୋଖରୀରେ ପଡ଼ିବେନି। ଇଏ ହେଉଛି ସେଇ ସୂତା, ଯେଉଁ ସୂତା ବନ୍ଧାଯିବ। ବର୍ତ୍ତମାନ ଆମେ ସୂତା ବାନ୍ଧିବା। ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ସୂତା ବନ୍ଧା। ଦେଖନ୍ତୁ, ଇଏ ହେଉଛି ଆମ ପୋଖରୀ। ଦେଖନ୍ତୁ ପୋଖରୀ, ଦେଖନ୍ତୁ ଦୌଡ଼ା ମଧ୍ୟ ଖାଲି ବନ୍ଧା ସରିଛି, ଡଙ୍ଗା ଫଙ୍ଗା ପଡ଼ିନାହିଁ। ନେକ୍ସଟ ଟାଇମ୍ରେ ପଡ଼ିବ, 5-6 ଦିନ ପରେ ହିଁ ଡଙ୍ଗା ଫଙ୍ଗା ପଡ଼ିବ, ଫିଡ଼ ପଡ଼ିବ। କିନ୍ତୁ କିଛି ଏପର୍ଯ୍ୟନ୍ତ ଦେଖନ୍ତୁ, ଇଏ ହେଉଛି ଏରେଟର ସବୁ 2 3 ସାଇଡ଼୍ ଲାଗିଛି, ଆଉ କିଛି ମଧ୍ୟ ବାକି ଅଛି ଲାଗିବ। ଏରେଟର ଦେଖନ୍ତୁ, ସବୁ ଫ୍ଲଡ଼ ସବୁ ବାକି ଅଛି, ଆଉ କିଛି କିଛି ଲାଗିବ ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଏରେଟ୍ରି ଆମର ବନ୍ଦ ଅଛି ବର୍ତ୍ତମାନ, ଯେହେତୁ ସକାଳ ଟାଇମ୍। ବର୍ତ୍ତମାନ ସୂତା ବାନ୍ଧିବା ଏବଂ ଫେଡ଼ି ପଡ଼ିଲା ବେଳକୁ ଆମର ସନ୍ଧ୍ୟା ହେଇଯିବ। ତେଣୁକରି ଆଜି ଫାଷ୍ଟରୁ ଫେଡ଼ି ଷ୍ଟାର୍ଟ କରାଯିବ। ଆଜି ଗୋଟେ ଟାଇମ୍ ପଡ଼ିବ, କାଲିଠାରୁ 2 ଟାଇମ୍ ପଡ଼ିବ, ଏମିତି 5 ଦିନ 2 2 ଟାଇମ୍ ପଡ଼ିବ, ତାପରେ 3 3 ଟାଇମ୍ ପଡ଼ିବ। ଦେଖନ୍ତୁ ବର୍ତ୍ତମାନ ପୋଖରୀ, ଦେଖନ୍ତୁ ପାଣି ଟିକେ ପତଳା ଅଛି ପାଣି। ଦେଖନ୍ତୁ ପିଏଚ୍ ମଧ୍ୟ ହାଇ ରହିବ, କାହିଁକିନା ଫାଷ୍ଟ ଫାଷ୍ଟ ପିଏଚ୍ ହାଇ ରୁହେ, ପିଏଚ୍ ମଧ୍ୟ ହାଇ ରହିବ। ନିଶ୍ଚିନ୍ତ ଭାବରେ ଆମକୁ ସପୋର୍ଟ କରିବେ, ଆମ ଚ୍ୟାନେଲ୍ଟି ଖାସ୍ କରି ସବସ୍କ୍ରାଇବର୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ବଜାଇବେ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ହିଁ ଆପଣ ଦେଖିପାରିବେ। ଦେଖନ୍ତୁ ଏଠି, ଦେଖନ୍ତୁ ସୂତା ଏଇଠି ସବୁ ବନ୍ଧାଯିବ, ସୂତା ଏପଟରୁ ସେପଟ। ଦେଖନ୍ତୁ ଏଇ ଛୋଟ ଛୋଟ ବାଉଁଶ ସବୁ ପୋତା ଯାଇଛି, ଏ ବାଉଁଶ ପୋତା ହେଇଛି। ବର୍ତ୍ତମାନ ସବୁ ଆମର ସୂତା ବନ୍ଧାଯିବ, ଏପଟ ବାଉଁଶରୁ ସେପଟ ବାଉଁଶ ଏମିତି ସୂତା ବନ୍ଧାଯିବ। ଏପଟେ ଦେଖନ୍ତୁ ଆମର ଏଇଟା ହେଉଛି ମୋବିଲ ବେରିଏଲ୍। ଦେଖନ୍ତୁ ଅଛି 50 ଲିଟର, ଏସବୁ ତେଲ ବେରିଏଲ୍ ବର୍ତ୍ତମାନ ଷ୍ଟ୍ରକ୍ ହେଇଯାଇଛି। ତେଲ ମଧ୍ୟ ଆମର ପାଖର ମଧ୍ୟ ଟାଙ୍କି ହେଇଯାଇଛି, କାହିଁକିନା ତେଲ ବେରେଲ୍ ବେଶୀ ବି ଆଉ ଷ୍ଟ୍ରକ୍ କରିବାକୁ ପଡ଼ିବନି, ଯେହେତୁ ପାଖର ଟାଙ୍କି ଅଛି। ପଚା ଦେଖନ୍ତୁ ଏଠି ବସିଛି। ଏପଟ ଦେଖନ୍ତୁ ଆମର ଫିଡ଼ ମଧ୍ୟ ଆସିଯାଇଛି, 1 ନମ୍ବର ଫିଡ଼, କାହିଁକିନା ଛୋଟ ମାଛ। ବର୍ତ୍ତମାନ 1 ନମ୍ବର ଫିଡ଼ ପଡ଼ିବ। ଦେଖନ୍ତୁ ଇଏ ହେଉଛି 1 ନମ୍ବର ଫିଡ଼, ଛୋଟ ମାଛ 1 ନମ୍ବର ଫିଡ଼, ତାପରେ 2 ନମ୍ବର, ତାପରେ 3 ନମ୍ବର, ଥ୍ରିପି, ଏମିତି ସବୁ ଅଛି ଫିଡ଼ ଲେବୁଲ୍ ସବୁ ଅଛି, ସେଇ ହିସାବରେ ସବୁ ଫିଡ଼ ଆସିବ, ଫିଡ଼ ପଡ଼ିବ। ଏପଟେ ଦେଖନ୍ତୁ ପଚା ବସିଥିଲା କଉଳି, ଦେଖନ୍ତୁ ପୁରା ପଚିକି ଭଳିଆ କମର ହେଇ ସର ପଡ଼ିଯାଇଛି। ପଚା ବର୍ତ୍ତମାନ ମରାଯିବ ଏବଂ ପଚା କାଲି ପରଦିନ ଆଡ଼କୁ ମରାଯିବ। ଦେଖନ୍ତୁ କିଭଳି ଭାବରେ 2ଟା ବେରେଲରେ, 200 ଲିଟରିଆ ବେରେଲରେ 400 ଲିଟର ପଚା ବସୁଛି। ପଚା ତ ମୁଁ କହିଥିଲି ନିଶ୍ଚିନ୍ତ ଭାବରେ ଆଗ ଭିଡ଼ିଓରେ କିଭଳି ଭାବରେ ପଚା ତିଆରି ହୁଏ, ଏବଂ ନିଶ୍ଚିନ୍ତ ଭାବରେ ପଛକୁ ଯାଇ ଦେଖିବେ। ଇଏ ହେଉଛି ପଚା, ସେଇ ପଚା ଯେଉଁ ପଚା ଆମର ଅଲରେଡ଼ି ତିଆରି ହେଇଥିଲା ଏବଂ ପଚି ସାରିଛି ଏବଂ ପୋଖରୀରେ ମଧ୍ୟ ପଡ଼ିବାକୁ ସେ ଯାଉଛି। ଇଏ ହେଉଛି ସେଇ ପଚା। ନିଶ୍ଚିନ୍ତ ଭାବରେ ଆପଣମାନେ ପୋଖରୀ ଚାଷ ବିଷୟରେ କିଛି ଟିପ୍ସ ପାଇବେ ଏବଂ ପୋଖରୀ ଚାଷ ମଧ୍ୟ କରିପାରିବେ ନିଶ୍ଚିନ୍ତ ଭାବରେ। ଦେଖନ୍ତୁ ପଚାଟା କିଭଳି ଭାବରେ ସର ପଡ଼ିଯାଇଛି। ଇଏ ହେଉଛି ପଚା। ଏପଟରେ ଆମର ଫିଡ଼ି ଅଲରେଡ଼ି ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ଆଜି ଫାଷ୍ଟ ଡେ ବର୍ତ୍ତମାନ ପଡ଼ିବ। ପାଖାପାଖି ଫିଡ଼ ଦେଖନ୍ତୁ ସବୁ ମପା ସରିଛି ଏବଂ ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏମିତି ସବୁ ପୋଖରୀରେ ପଡ଼ିବ। ଯେହେତୁ କମ୍ କମ୍ ଫିଡ଼ି ପଡ଼ିବ, 500, 700, 800 ଏମିତି ସବୁ ଫିଡ଼ିବ। ଯେଉଁ ହିସାବରେ ଯେଉଁଭଳି ଜାଆଁଳ ଛଡ଼ା ହେଇଛି ସେଇ ହିସାବରେ ଫିଡ଼ି ପଡ଼ିବ, ତେଣୁକରି ସେଇ ହିସାବରେ ମଧ୍ୟ ମପା ହେଇଛି। ଇଏ ହେଉଛି 1 ନମ୍ବର, ପୁରା ଘନ ଘନ। ଦେଖନ୍ତୁ ଜୁମ୍ କରି ଦେଖେଇଲି କେତେ କେତେ ବଡ଼ ଦେଖାଯାଉଛି, ପୁରା ଘନ ଘନ। ନିଶ୍ଚିନ୍ତ ଭାବରେ ଆମ ଭିଡ଼ିଓଟି ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରିବେ, ଖାସ୍ କରି ସବସ୍କ୍ରାଇବର୍ କରିବେ, ଜମାରୁ ଭୁଲିବେନି। ନିଶ୍ଚିନ୍ତ ଭାବରେ ମୁଁ